ନମସ୍କାର ଜୟ ଜଗନ୍ନାଥ। ନୂଆବର୍ଷ 2024 ଏକ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣାଇବେ। ତ ଦେଖିପାରୁଥିବେ ବର୍ତ୍ତମାନ ମୋର ଗ୍ୟାସ୍ରେ କଡ଼େଇ ବସିସାରିଛି। ତ କଡ଼େଇ କ'ଣ ପାଇଁ ବସିଛି ଚାଲନ୍ତୁ ଆମେ ଆଗକୁ ଦେଖିବା। ତ କଡ଼େଇ ଆମର ଏଠି ଗରମ ହୋଇଗଲାଣି, ତ ଏଠି ଆମର ଗୁଡ଼ ଥୁଆ ହୋଇଛି। ତ ଏତେ ସବୁ ପ୍ରିପାରେସନ୍ କ'ଣ ପାଇଁ ହେଉଛି ତ ଆଗକୁ ତ ଜାଣିବା ନିଶ୍ଚୟ। ତ ଚାଲନ୍ତୁ କ'ଣ କ'ଣ ସବୁ ଆମର ହେବ ସେଇଟା ଦେଖିଦେବା। ତ ଏଠି ଆମର ଚୁଡ଼ାକୁ ଆମର ଭଜା ହେଉଛି। ତ ଆଜିକାର ଆମର ଏଇ ରେସିପି କରିବେ ବୋଉ, ତ ଚାଲନ୍ତୁ। ତ ଦେଖିପାରୁଥିବେ ବର୍ତ୍ତମାନ ଆମର ତିଆରି ହେଉଛି ଚୁଡ଼ା ମୁଆଁ। ତ ଚୁଡ଼ା ମୁଆଁ ପରେ ଆମର ହେବ ମୁଢ଼ି ମୁଆଁ। ତ ଖଇ ମୁଆଁ ଅଲରେଡ଼ି ଆମର ହୋଇସାରିଛି। ତ ଏତେ ସବୁ କ'ଣ ପାଇଁ ହେଉଛି ତ ନିଶ୍ଚୟ ଆମେ ଦେଖିବା, ତ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ତ ଦେଖନ୍ତୁ ହେଇଗଲା। ତ ପୁଣି ଥରେ ଦେଖିପାରୁଥିବେ କଡ଼େଇରେ ଆମର ଗୁଡ଼ ବସିଛି, ତ ପୁଣି ଆମର ଏଥିରେ ମୁଢ଼ି ମୁଆଁ ହେବ। ତ ଦେଖିପାରୁଥିବେ ମାଆ ପୁଅ କେମିତି ଲାଗି ପଡ଼ିଛନ୍ତି ଆମର ମୁଆଁ ତିଆରି କରିବାରେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ମୁଆଁ ତିଆରି କରିକି ଦେଖିବା ତାପରେ କ'ଣ ହେଉଛି। ପ୍ରସ୍ତୁତି ଆମର ଏଠି ସରିଯାଇଛି, ତ ଚାଲନ୍ତୁ ଏବେ ଟିକେ ରେଡ଼ି ହୋଇଯିବା, ଟିକେ ମେକଅପ୍ ନେଇଯିବା। ତ ଚାଲନ୍ତୁ, ତ ଦେଖିପାରୁଥିବେ ମୁଁ ପୁରା ରେଡ଼ି ହୋଇଗଲି। ତ ବର୍ତ୍ତମାନ ଆମେ ଯିବା କେଉଁଠିକି, ପୂଜା ପାଖକୁ। ତ ପୂଜା କ'ଣ ହେଉଛି, ତ ଭିଡ଼ିଓଟି ଆମର ଆଜି ହେଉଛି ବାଟ ଓଷା ପାଇଁ। ତ ବର୍ଷା ପୁଣି ପୁଣି ଆମର ବାଟ ଓଷା ଆସିଛି, ତ ସେଇଥିପାଇଁ ଆମର ସବୁ ଏତେ ପ୍ରସ୍ତୁତି। ତ ଚାଲନ୍ତୁ ଦେଖିବା ଭୋଗ ଆଉ ପୂଜା ପାଇଁ ଯାହା ସବୁ ଆବଶ୍ୟକ ସେ ଥାଳି ଆମର ସଜେଇ ଦିଆଯାଇଛି। ତ ବୋଉ ଆମର ଥାଳି ଫାଳି ସବୁ ସଜେଇକି, ତ ସେ ଯେଉଁ ପସରାଟାକୁ ଧରିକି ଆମର ପୂଜା ପାଖକୁ ଗଲେଣି, ତ ତାଙ୍କ ପରେ ଆମେ ଯିବା। ତ ଚାଲନ୍ତୁ ଯିବା ଆମର ବାଟ ଓଷା ପୂଜା ପାଖକୁ, ଦେଖିବା ସେଠି ସବୁ କ'ଣ କ'ଣ ହେଉଛି। ପୂଜା
पूजा तो आमर सरीगला तो ये देखिपे आमर दांड खरका होती तो आम जो वज्रमूली जो गच जाए तो पूजा पर वज्रमूली दांड खरका जाए बहुत भल लगे ये जिनसटा तो देखिपे के पाने मजा नौ तार तो बाटा पूजा आम सरीगला तो भिडटे जब आपको भल लगे निश्चय मो चेल सब्सक्राइब करेंगे भिड को लाइक करेंगे कमेंट जनइबे कमी तो पुणी देखा आउ गए भिडे तो से पर्यटन रोचु जय जगन्नाथ।